ପାନପୋଷ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜି ରାଉରକେଲାର ବେଦବ୍ୟାସଠାରେ ଆରମ୍ଭ ହୋଇଛି। ସକାଳ 9ଟା ଠାରୁ ଆରମ୍ଭ ହୋଇଥିବା ଏହି ମେଳାରେ କୃଷି ଯନ୍ତ୍ରପାତି ଉପରେ ଏକ ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କୃଷି ଯନ୍ତ୍ରପାତି ମେଳାରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କୁନ୍ତି ପ୍ରଧାନ ଯୋଗଦେବା ସହିତ କୃଷି ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସିଡିଏଓ ଏଚ୍ ନାୟକ ମେଳା ସମ୍ବନ୍ଧରେ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ୱାଟର ସେଡ୍ ପ୍ରକଳ୍ପ ନିର୍ଦ୍ଦେଶକ, ସୁନ୍ଦରଗଡ଼ କୃଷି ବିଭାଗ କାର୍ଯ୍ୟବାହୀ ଯନ୍ତ୍ରୀ, ପାନପୋଷ ତଥା ଓଏଆଇସି ଜିଲ୍ଲା ସଭ୍ୟ ତଥା ଜିଲ୍ଲା ପରିଷଦ ସଭ୍ୟ ସଂଯୁକ୍ତା ବିନ୍ଦୁ ଲାକ୍ରା ଧନ୍ୟବାଦ ଅର୍ପଣ କରିଥିଲେ। କୃଷକମାନଙ୍କୁ ନେଇ କୃଷି ଯନ୍ତ୍ରପାତି ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ସୁନ୍ଦରଗଡ଼ କୃଷି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପରମାନନ୍ଦ ପ୍ରଧାନ ଓ ସୁନ୍ଦରଗଡ଼ ଡିଇ ଏମ୍କେୱାଇ ତାପସ କୁମାର ପଟେଲ, ଏନ୍ଆଇଟି ପ୍ରଫେସର ଡକ୍ଟର ରାମଚନ୍ଦ୍ର ପ୍ରଧାନ ଏବଂ ଏଡିଏଚ୍ ପାନପୋଷ ଦୁଷ୍ମନ୍ତ କୁମାର ବେହେରା ଯୋଗଦେଇ କୃଷକମାନଙ୍କୁ କୃଷି ଯନ୍ତ୍ରପାତି ବିଷୟରେ ଆଲୋଚନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଉରକେଲାରୁ ଦିଲୀପ ସାମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।